ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ସଂକ୍ରାନ୍ତି ସ୍ପେଶାଲରେ ଖେଚୁଡ଼ି ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ ଚାଉଳ ଏବଂ ମୁଗ ଡାଲିକୁ ଆମେ ଅଧଘଣ୍ଟା ପାଇଁ ବତୁରେଇକି ରଖିଦେବା। ଏଇଠି ମୁଁ ଚାଉଳ ଏବଂ ମୁଗ ଡାଲିକୁ ଗୋଟିଏ ବାଉଲରେ ନେଇଯାଇଛି ଏବଂ ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ମୁଁ ତାକୁ ଛାଡ଼ି ଦେଇଛି କିଛି ସମୟ ବତୁରିବା ପାଇଁ। ଏଇଠି ଚାଉଳ ଏବଂ ଡାଲିକୁ ମୁଁ ଅଧଘଣ୍ଟା ପାଇଁ ବତୁରେଇ ଦେଇଛି। ଏବେ ଅଧଘଣ୍ଟା ପରେ ଚାଲନ୍ତୁ ଖିଚଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଗ୍ୟାସ୍ରେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା। ଫ୍ରାଇଂ ପ୍ୟାନ୍କୁ କିଛି ସମୟ ଗରମ ହେବା ପାଇଁ ଦେବା। ଫ୍ରାଇଂ ପ୍ୟାନ୍ ଗରମ ହେଇସାରିଲେ ଆମେ ସେଥିରେ କିଛି ଘିଅ ପକାଇଦେବା। ଏଇଠି ମୁଁ ଘିଅ ପକାଇ ଦେଉଛି। ଘିଅକୁ ଭଲ ଭାବରେ ଗରମ ହେବାକୁ ଦେବା। ଏଠି ଘିଅ ଗରମ ହେଇସାରିଲେ ଆମେ ସେଥିରେ କିଛି ଗୋଟା ଗରମ ମସଲା ପକାଇବା, ତେଜପତ୍ର ଏବଂ କିଛି ଗୁଜୁରାତି, ଗୋଲମରିଚ, ଲବଙ୍ଗ ଇତ୍ୟାଦି ପକାଇକି ଭଲ ଭାବରେ ଗରମ ହେବାକୁ ଦେବା ଏବଂ ଭଲ ଭାବରେ ଘାଣ୍ଟି ନେବା। ଗରମ ହେଇସାରିଲେ ଆମେ ସେଥିରେ କିଛି କାଜୁ ଏବଂ କିସମିସକୁ ପକାଇ ଭଲ ଭାବରେ ଭାଜି ନେବା। କାଜୁ କିସମିସର କଲର୍ ସ୍ଲାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏଇଠି ମୋର କାଜୁ ଓ କିସମିସ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ମୁଁ ଏବେ ସେଥିରେ ଆଗରୁ ବତୁରେଇକି ରଖିଥିବା ଚାଉଳ ଏବଂ ମୁଗ ଡାଲିକୁ ପକାଇ ଦେବି। ଏଇଠି ମୁଁ ଚାଉଳ ଏବଂ ମୁଗ ଡାଲିକୁ ଅଧଘଣ୍ଟା ପାଇଁ ଆଗରୁ ବତୁରେଇକି ରଖିଥିଲି। ଏବେ ସବୁକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେବା। ଏହାକୁ ଆମେ 5ରୁ 10 ମିନିଟ୍ ଯାଏଁ ଘିଅରେ ଭଲ ଭାବରେ ଭାଜି ନେବା। ଆମେ ଚାଉଳ ଏବଂ ଡାଲିକୁ କଣ୍ଟିନ୍ୟୁ ଭାଜୁଥିବା, ନହେଲେ ଚାଉଳ ଡାଲି ଲାଗିଯିବାର ସମ୍ଭାବନା ଅଛି। ଏଇଠି ଚାଉଳ ଏବଂ ଡାଲି ଭଲ ଭାବରେ ଭାଜି ହେଇସାରିଲାଣି, ବହୁତ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଏଇଠି ମୁଁ ଚାଉଳ ଏବଂ ଡାଲି 1 କପ୍ ନେଇଥିଲେ, ଆପଣ ସେଥିରେ ତା'ର ଡବଲ୍ ପାଣି ଦେବେ। ପାଣି ଦେଇସାରିଲା ପରେ ଆମେ ଏହାକୁ କିଛି ସମୟ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟି ଆସିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଏବଂ କିଛି ମିଠା ପାଇଁ କିଛି ଗୁଡ଼ ପକାଇଦେବା। ଆପଣ ଏଇଠି ଗୁଡ଼ ବଦଳରେ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ସ୍ୱାଦ ଗୁଡ଼ ୟୁଜ୍ କରିଛି। ଚିନି ଦେହ ପାଇଁ ଭଲ ନୁହଁ। ପାଣି ଭଲ ଭାବେ ଫୁଟି ଆସିଲେ ଆପଣ ଗୋଟେ ଘୋଡ଼ଣୀ ଦେଇ ଏହାକୁ ସିଝିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଏଠି ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇକି ଚାଉଳକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦେଇଛି। ଆପଣ ଏଠି ମଝିରେ ମଝିରେ ଘୋଡ଼ଣୀ କାଢ଼ି ଚେକ୍ କରିବେ ଚାଉଳ ଭଲ ଭାବରେ ସିଝିଛି କି ନାହିଁ। ଚାଉଳ ଯଦି ସିଝି ନଥିବ, ଆପଣ ଆବଶ୍ୟକ ହେଲେ ଆବଶ୍ୟକତା ଅନୁସାରେ ପାଣି ମଧ୍ୟ ଆଡ଼୍ କରିପାରିବେ। ଏଠି ମୋର ଚାଉଳରେ ପାଣି ଶୁଖିଯାଇଛି, ମୁଁ ଆଉ ଟିକେ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିସାରିଲା ପରେ ଫ୍ଲେମ୍କୁ ପୁଣି ହାଇ କରିକି ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଭଲ ଭାବେ ଫୁଟି ଆସିଲେ ଏଗେନ୍ ଘୋଡ଼ଣୀ ଘୋଡ଼େଇକି ଚାଉଳକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଠି ଆପଣ ଚାଉଳର କ୍ୱାଲିଟି ଅନୁସାରେ ପାଣି ୟୁଜ୍ କରିବେ। ମୁଁ ଏଇଠି 1 କପ୍ ଚାଉଳରେ 2 କପ୍ ପାଣି ଦରକାର, କିନ୍ତୁ ମୋର ଏଇଠି ପାଣି ସେତିକିରେ ଚାଉଳ ସିଝିଲା ନାହିଁ, ସେଥିପାଇଁ ମୁଁ ଏଠି ଅଧିକ ପାଣି ଆଡ଼୍ କରିଛି। ଏଠି ଲୋ ଫ୍ଲେମ୍ରେ ଚାଉଳକୁ ସିଝିବା ପାଇଁ ଏଗେନ୍ ମୁଁ ଘୋଡ଼େଇ ଦେଇଛି। ଏଠି ମୁଁ ଚାଉଳ ସିଝିଛି କି ନାହିଁ ଚେକ୍ କରିବା ପାଇଁ ଆଉଥରେ ଘୋଡ଼ଣୀ କାଢ଼ି ଦେଖୁଛି। ଚାଉଳ ବର୍ତ୍ତମାନ ଭଲ ଭାବରେ ସିଝି ଆସିଲାଣି। ଏଠି ମୁଁ ଘୋଡ଼ଣୀ କାଢ଼ୁଛି, ଦେଖନ୍ତୁ। ଦେଖୁଛି ଚାଉଳ ମଧ୍ୟ ଭଲ ଭାବେ ସିଝି ଯାଇଛି। ଏଇଠି ଆମର ଗୋଟିଏ ଟେଷ୍ଟି ଆଣ୍ଡ ହେଲ୍ଦି ଖିଚଡ଼ି ପ୍ରସ୍ତୁତ ହୋଇଗଲା। ଏଇଠି ମୋର ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହେଲା। Please friend, like and subscribe my YouTube channels.